ପଛପଟେ ରଖିଲଣି। राज इलेक्ट्रॉनिक्स रे राज इलेक्ट्रॉनिक्स ने चलो वारंटी अच्छी इसका बोले कम हो गई तो ये मशीन 12000 का है हां नवा क्या से नवा फाइनेंस नहीं पापा ते जानी जाई चंती देखो से पिलाड़ा ସେପଟେ ଜନ ଜନ ପଳେଇ ହଁ ଦେଖିଲୁ ଏଥିରେ କ'ଣ ହୁଏ ହଁ ତମେ ଜାଣିଛ ନା ହାତ ମାର ସପିଂ ତ ନେବି ବଜାର ତୁନ୍ଥାଦନୁ ସପିଂ କରିବ କ'ଣ ସପିଂ କରିବ ସେଇଟା ଏତେ ବଡ଼ଟା କ'ଣ କହୁଛୁ ଜୋରେ କହ ହବନି ତ ସେଟା ସେ ଉପରଟା ଦେଖିଲୁ ପିଙ୍କ କଲର୍ ହାଫ୍ ଟପ୍ କ୍ରପ୍ ଟପ୍ରେ ବଢ଼ିଆ ଭଲ ହେଉଛି ସେତିକି ବାଟ ପଡ଼ୁଛି ତତେ ଦିଅ ବୋଲି ତା ମୁଣ୍ଡ କାମ କରୁନି ପଛ ଗୋଟେ ରଖିଲଣି ମମିର ତ ଭଲ ଚଏସ୍ ଅଛି କହିଦିଅ ଫ୍ରେଣ୍ଡ କେମିତି ଲାଗୁଛି ମୋ ଡ୍ରେସ୍ ମୁଁ ତିନି ପାଇଁ ମେସିନ୍ ଯାଇଥିଲି ବହୁତ ମା
ଏଇଟା ମୋ ଗଣେଶ ପୂଜା ଡ୍ରେସ୍, ଗଣେଶ ପୂଜା ଡ୍ରେସ୍ କେମିତି ହେଇଛି, ଗଣେଶ ପୂଜା ପ୍ୟାଣ୍ଟ କେମିତି ଲାଗୁଛି ମୋତେ ଟିକେ କହିବେ, ସେତିକି କହ କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି ମୁଁ ସବୁ ଡ୍ରେସ୍ ମୁଁ କିଣି ଗୋଟେ ଡ୍ରେସ୍ କହ, ଏଇଟା ଗୋଟେ ଡ୍ରେସ୍ ଭିଡ଼ିଓ ଯଦି ବନା ଦେଇଥାନେ ନାଇଁ ସେ ତମେ କନବେ, ରହୁଛି ନମସ୍କାର ନମସ୍କାର।